ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଲକ୍ଷ୍ମୀ ପୂଜା, ସବୁଠୁ ବଡ଼ ପର୍ବ ଲକ୍ଷ୍ମୀଙ୍କର। ଆଉ ଆଜି ତ ପୁରା ଆଇଁଷ ନିଷେଧ, ତେଣୁକରି ବିନା ଆଇଁଷରେ ଆଜି ପୁରା ଭେଜ୍ ଉପରେ ଆଇଟମ୍ କରିବାକୁ ପଡ଼ିବ। ତେଣୁକରି ଆଜି ବିଶେଷ କିଛି ଆଇଟମ୍ ହେଇନି, ଲକ୍ଷ୍ମୀ ପୂଜା ଯେହେତୁ। ଇଏ ହେଉଛି ଡାଲି, ଇଏ ହେଉଛି ବାଇଗଣ ମସଲା ଦେଇକି ଗୋଟେ ଭଜା, ଇଏ ହେଉଛି ଭେଣ୍ଡି ମସଲା ଦେଇକି ଗୋଟେ ଭଜା। ଦେଖ, ଇଏ ହେଉଛି ଆମ୍ବୁଲ ରାଇତା ଭେଣ୍ଡି, ଆମ୍ବୁଲ ଆମ୍ବୁଲ ଦେଇକି ବେସର ଦେଇକି ଭେଣ୍ଡିଟାକୁ କଟା କରାଯାଇଛି, ଭେଣ୍ଡି କଟା। ଏତିକି ହେଉଛି ଆଜିର ଆଇଟମ୍। ବିଶେଷ ନ କହିକି ଷ୍ଟାର୍ଟ କରିଦେବା ଆମର କାର୍ଯ୍ୟକ୍ରମ ଆଉ, ନା କ'ଣ କହୁଛନ୍ତି? ଆଉ ସବସ୍କ୍ରାଇବ କରନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କଲେ ସିନା ଆଗକୁ ବଢ଼ିବା, ନ କଲେ କେମିତି ବଢ଼ିବା କୁହନ୍ତୁ। ଏଇଟା ଡାଲି ଦେବା, ଦେଖିବା ନୂଆ ଷ୍ଟାର୍ଟ କରିବା, ନା କ'ଣ କହୁଛନ୍ତି? ବିଗ୍ ବାଇଟ୍ ସବସ୍କ୍ରାଇବ ନିହାତି, ଲାଇକ୍। ଫାଷ୍ଟ ଭେଣ୍ଡି ଘଟାରେ ରିଭ୍ୟୁ କରିବା, ଟପ୍ କ୍ଲାସ୍, ପୁରା ଏକ ନମ୍ବର। ଭେଣ୍ଡି ମସଲା ଦେଇକି ମଜା ହେଇଛି, ଭିତରେ ଦେଖନ୍ତୁ ମସଲା ପୁରା ପ୍ୟାକ୍ କରା ହେଇଛି ମସଲା। ଆମ୍ବୁଲ ଖଟା, ଖାଲି ଟଙ୍ଗା ଦେବ, ଖିଆ ହେଇଯିବ।
Last bite. আজকের ভিডিওটা শেষ করছি, না কোনো বলবেন দেখি জানেন সাবস্ক্রাইব রইলি।